ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର କୈଳାସନାଥ କାଟଜୁ। ଓଡ଼ିଶାରେ ମୋଟ କେତୋଟି ବ୍ଲକ ଅଛି? ଉତ୍ତର ମୋଟ 314ଟି ବ୍ଲକ ଅଛି। ଓଡ଼ିଶାର ପ୍ରଥମ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ କିଏ? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡା କୁହାଯାଏ? ଉତ୍ତର କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡା କୁହାଯାଏ। କବିବର କାହାକୁ କୁହାଯାଏ? ଉତ୍ତର ରାଧାନାଥ ରାୟ। ଓଡ଼ିଶାରେ ପ୍ରଥମ ଆନ୍ତର୍ଜାତିକ କ୍ରିକେଟର କିଏ? ଉତ୍ତର ଦେବାଶିଷ ମହାନ୍ତି। ଓଡ଼ିଶାର ପ୍ରଥମ ଶିଶୁ ଧାବକ କିଏ? ଉତ୍ତର ବୁଧିଆ ସିଂହ। ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର ପାରାଦୀପ ବନ୍ଦର। ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର କେଉଁ ସ୍ଥାନ ଚାନ୍ଦୁଆ ପାଇଁ ପ୍ରସିଦ୍ଧ? ଉତ୍ତର ପିପିଲି। ଘଟଗାଁ ମା ତାରିଣୀଙ୍କୁ କେଉଁ ରାଜା ଘଟଗାଁ ଆଣିଥିଲେ? ଉତ୍ତର ରାଜା ଗୋବିନ୍ଦ ଭଞ୍ଜ। ଏଇଭଳି ନୂଆ ନୂଆ ଜ୍ଞାନ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।